ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଅନୁରାଧା ସିରିଏଲ୍ ଦେଖିବା ପାଇବେ। ତାଙ୍କ ମା ଆସିଛନ୍ତି ଅନୁଙ୍କ ପାଖକୁ, ଆଉ ଅନୁ କହୁଛନ୍ତି, ଅନୁ ତୋତେ ବୈଶାଖୀ ମ୍ୟାଡ଼ାମଙ୍କ କଥା ବହୁତ ଖରାପ ଲାଗିଥିବ, ଆଉ ମୁଁ ବି ଜାଣିଛି ସିଏ ବି ତୋତେ କିଛି ନ ଜାଣି ନ ଶୁଣି ବହୁତ କଥା କହିଦେଇଛନ୍ତି। ତ ସେଠାରୁ ତା ମାଆଙ୍କର ବି ମନ ବହୁତ ଖରାପ ଥିଲା, ଆଉ ଅନୁ କହିଲେ, ନାହିଁ ମା ଆପଣ କିଛି ଭାବନ୍ତୁନି, ମୋତେ ସେ ଯାହା ବି କହିଛନ୍ତି କିଛି କହିନା, ମୁଁ କିଛି ବି ଖରାପ ଭାବୁନି ତାଙ୍କ କଥା ବାସ୍। ତ ସେଠାରୁ ତା ମା କହିଲେ, ଅନୁ ଗୋଟେ କାମ କର, ମୁଁ ତୋ ପାଇଁ ଗୋଟେ ଶାଢ଼ୀ ଆଣିଛି, ଆଉ ଦେଖନା ଏ ଶାଢ଼ୀଟି ତୋତେ ପସନ୍ଦ ଆସିବ। ତ ସେଠାରୁ ଅନୁ କହିଲେ, ନାଇଁ ମାମା ତମେ ଏତେ ଦାମିକା ଶାଢ଼ୀ କାହିଁକି ମୋତେ ଦେଉଛ? ତ ସେଠାରୁ ତା ମା କହିଲେ, ପାଟି ଚୁପ୍ କର, ତୁ କ'ଣ ମୋ ନିଜ ଝିଅ ନୁହଁ? ମୋ ନିଜ ଝିଅ ଭାବିକି ମୁଁ ତୋତେ ଶାଢ଼ୀ ଦେଉଛି, ତୁ ଏ ଶାଢ଼ୀ ରଖ ତୋ ପାଖରେ। ତ ସେଠାରୁ ଅନୁ ବି ବହୁତ ଖୁସି ହେଇଗଲେ ତାଙ୍କ ମାଆଙ୍କ ଗେଲା କ'ଣ ଶୁଣିକି।